ଜୀବନ ହେଉଛି ଗୋଟିଏ ଏମିତି ଗଣିତ, ଯାହାକୁ କଷିବା ପାଇଁ ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସୂତ୍ରର ପ୍ରୟୋଗ କରିବାକୁ ପଡ଼ିଥାଏ। ହଠାତ୍ ରାଗିଯାଇ କିଛି କହିବା ପୂର୍ବରୁ ଅନ୍ତତଃ ଥରେ ଭାବନ୍ତୁ, କାରଣ ପ୍ରତ୍ୟେକ ରାଗ ଜୀବନରୁ କିଛି ନା କିଛି ଛଡ଼େଇ ନେଇଥାଏ। ଜୀବନରେ ଶାନ୍ତିରେ ରହିବା ପାଇଁ ଦୁଇଟି ମାର୍ଗ: କ୍ଷମା କରିଦିଅ ତାଙ୍କୁ ଯାହାକୁ ତୁମେ ଭୁଲି ପାରିବ ନାହିଁ, ଭୁଲିଯାଅ ସେମାନଙ୍କୁ ଯାହାକୁ ତୁମେ କ୍ଷମା କରିପାରିବ ନାହିଁ। ଯିଏ ରାଗରେ ଭୁଲ କରନ୍ତି, ସେ ବଦଳି ଯାଆନ୍ତି। ହେଲେ ଯିଏ ଆତ୍ମଗର୍ବରେ ଭୁଲ କରନ୍ତି, ସେ କେବେ ମଧ୍ୟ ବଦଳନ୍ତି ନାହିଁ। ଆମ ଦୁଃଖର କାରଣ ଆମ ପୁଅ କିମ୍ବା ଆମ ବନ୍ଧୁ ନୁହେଁ, ଏହାର କାରଣ ହେଉଛି ଆମ ଭିତରେ ଥିବା ଅଜ୍ଞତା। ଆବଶ୍ୟକ ହେଲେ କୁହନ୍ତୁ, ନଚେତ୍ ଚୁପ୍ ରୁହନ୍ତୁ। ବାର୍ତ୍ତାଳାପରେ ଯଥାସମ୍ଭବ ଅନ୍ୟମାନଙ୍କୁ ଉଲ୍ଲେଖ କରିବା ଠାରୁ ସର୍ବଦା ଦୂରେଇ ରୁହନ୍ତୁ। ମନ କ'ଣ କହୁଛି ତାହା ଶୁଣିବା ଉଚିତ ନୁହେଁ, ଆମେ ଯାହା କହୁଛୁ ତାହା ମନ ଶୁଣିବା ଉଚିତ। ଯେପର୍ଯ୍ୟନ୍ତ ଆମ ଭିତରେ କୌଣସି ଶତ୍ରୁ ନାହାନ୍ତି, ବାହ୍ୟ ଶତ୍ରୁ ଆମକୁ ଭୟଭୀତ କରିପାରିବେ ନାହିଁ। ଆଶା ହିଁ ଦୁଃଖର କାରଣ ହୋଇଥାଏ। ଯଦି ଆମେ ସେ ଆଶାଠାରୁ ମୁକ୍ତି ପାଇପାରିବା, ତେବେ ଆମେ ଦୁଃଖରୁ ମଧ୍ୟ ମୁକ୍ତି ପାଇପାରିବା। ଯେଉଁମାନେ ଅନ୍ୟମାନଙ୍କୁ ଆଘାତ କରନ୍ତି, ସେମାନେ ନିଶ୍ଚିତ ଭାବରେ କଷ୍ଟ ପାଇବେ। କୌଣସି ପରିସ୍ଥିତିରେ ଏଥିରୁ ରକ୍ଷା ପାଇପାରିବେ ନାହିଁ। ଦେବତାମାନେ ମଧ୍ୟ ଜଣେ ବ୍ୟକ୍ତିକୁ ପ୍ରଭାବିତ କରିପାରିବେ ନାହିଁ। ଯିଏ ନିଜକୁ ବଶୀଭୂତ କରିପାରନ୍ତି, ତାଙ୍କର ସଫଳତାକୁ କେହି ବିଫଳତାର ପରିଣତ କରିପାରିବେ ନାହିଁ। ରାଗୁଥିବା ମଣିଷ ରାଗ ସମୟରେ ତ ବହୁତ କିଛି କଥା କହିଦିଏ, କିନ୍ତୁ ରାଗ ଶାନ୍ତ ହେଲା ପରେ ସେ ହିଁ ସବୁଠାରୁ ଅଧିକ କଷ୍ଟ ପାଇଥାଏ। ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହେଇଥାଏ। ଏହାକୁ ଅଣଦେଖା ନ କରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଛୋଟିଆ କଣାଟିଏ ମଧ୍ୟ ଗୋଟିଏ ବଡ଼ ଡଙ୍ଗାକୁ ବୁଡ଼େଇ ଦେବାର କ୍ଷମତା ରଖିଥାଏ। ସୁନ୍ଦର ଲୋକମାନେ ସବୁବେଳେ ଭଲ ହୋଇନଥାନ୍ତି, କିନ୍ତୁ ଭଲ ଲୋକମାନେ ସବୁବେଳେ ସୁନ୍ଦର ହୋଇଥାନ୍ତି। ନିଜ ଖୁସିର ଦାୟିତ୍ୱ ନିଜ ହାତରେ ହିଁ ରହିଥାଏ। ଯଦି ଖୁସି ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ହେବା, ତେବେ ଆମେ ଦୁଃଖ ହିଁ ପାଇବା। ଯେଉଁମାନେ ଖୁସିରେ ଅଛନ୍ତି, ସେମାନେ କେବଳ ସେମାନଙ୍କ ପାଖରେ ଥିବା ବିଷୟରେ ଚିନ୍ତା କରନ୍ତି, ଆଉ ଯେଉଁମାନେ ଖୁସି ରହିପାରନ୍ତି ନାହିଁ, ସେମାନେ ଯାହା ତାଙ୍କ ପାଖରେ ନାହିଁ, ସେହି ବିଷୟରେ ଚିନ୍ତା କରିଥାନ୍ତି।